विज्ञान पाठ पोषण समस्त छात्र छु स्वागत गरु मानस रंजन शतपथी आज र रे आमे जाँदा पोषण कद्य प्रकार एवं पोषण र भेद आमे समस्ते जानू जीव बंच खाद्य खाए तेबे आम खाद्य खाऊ काईक तुम्हें गोटे प्रश्न आम कहीं खाद्य खाई थाऊ तुम मैंने समस्त जान सजीव शरीर में विभिन्न जैव रासायनिक प्रक्रिया सब बिल अहर चली था जहाँ खाद्य रेचन स्पशन प्रक्रिया आलोक संश्लेषण प्रक्रिया उद्भिदर यह सब गोटे गोटे ଜୈବ ରାସାୟନିକ ପ୍ରକ୍ରିୟାର ଉଦାହରଣ ଅଟେ ଏସବୁ ପ୍ରକ୍ରିୟା ଚାଲୁ ରହିବା ପାଇଁ ଜୀବ ଶରୀରରେ ଜୀବ ଶରୀର ପାଇଁ ଶକ୍ତିର ଆବଶ୍ୟକତା ରହିଛି ଏବଂ ଏହି ଶକ୍ତି ସେ ଖାଦ୍ୟ ଜରିଆରେ ପାଇଥାଏ ଦ୍ୱିତୀୟତଃ ସଜିବର ଗୋଟିଏ ବିଶେଷ ଲକ୍ଷଣ ହେଲା ଶରୀରର ବୃଦ୍ଧି ହେବା ଗୋଟିଏ ଜୀବ ଛୋଟରୁ ବଡ଼ ହୋଇଥାଏ ଏବଂ ଏଥିପାଇଁ ତାହାକୁ ଖାଦ୍ୟ ଆବଶ୍ୟକ ପଡ଼ିଥାଏ ତୃତୀୟତଃ ଆମ ଶରୀରର କ୍ଷୟ ପୂରଣ एवं मरामति आम को शक्ति दरकार खाद्य उपादन दरकार से आम खाद्य खाई तेब आम समस्ते जान लें आम कहीं खाद्य खाऊ प्रत्येक जीव बंच खाद्य खावा आवश्यक पड़ता है तृणभोजी प्राणी मैंने सीधा सलख उद्भिद पर निर्भर करपरिक ହରିଣ ଛେଲି ଗଛର ଡାଲପତ୍ର ଖାଇ ଘାସ ଖାଇ ସେମାନେ ବଞ୍ଚିଥାନ୍ତି କେତେକ ପ୍ରାଣୀ ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭରଶୀଳ ଯେପରିକି ବାଘ ହରିଣ ଖାଇଥାଏ ଏବଂ ହରିଣ ଘାସ ଖାଇଥାଏ ତେଣୁକରି ବାଘ ମଧ୍ୟ ଘାସ ଉପରେ ନିର୍ଭର କରେ ପରୋକ୍ଷ ଭାବରେ ମଣିଷ ଗୋଟିଏ ସର୍ବଭୂତ ପ୍ରାଣୀ ସେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାଏ ସବୁଜ ଉଦ୍ଭିଦ ଗୁଡ଼ିକ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ବଳ ସଂଗ୍ରହ କରନ୍ତି ମାଟିରୁ ଜଳ ସଂଗ୍ରହ କରନ୍ତି ଏବଂ ସୂର୍ଯ୍ୟରୁ ସୂର୍ଯ୍ୟାଲୋକ ସେମାନେ ସଂଗ୍ରହ କରି ସେମାନଙ୍କର ଯେହେତୁ କ୍ଲୋରୋଫିଲ୍ ଥାଏ ତେଣୁକରି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ଏବେ ଆମେ ଜାଣିବା ପୋଷଣ କ'ଣ ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ଜଟିଳ ଅବସ୍ଥାରେ ଥାଏ ଏହି ଜଟିଳ ଖାଦ୍ୟ ଆମ ଶରୀରରେ ବିଭିନ୍ନ ଏଞ୍ଜାଇମ୍ମାନଙ୍କର ଉପସ୍ଥିତିରେ ସରଳୀକୃତ ଉପାଦାନରେ ପରିଣତ ହୋଇଥାଏ ଏବଂ ଏହି ପ୍ରକ୍ରିୟାକୁ ପଚନ କୁହାଯାଏ ଏହି ସରଳୀକୃତ ଖାଦ୍ୟ ଆମ ଶରୀରରେ ବିଭିନ୍ନ ଶରୀର ସଂଗଠନରେ ନିୟୋଜିତ ହୋଇଥାଏ ଏବଂ ଏହି ପ୍ରକ୍ରିୟାକୁ ଆତ୍ମୀକରଣ କୁହାଯାଏ ଏବଂ ଯେଉଁ ଖାଦ୍ୟ ହଜମ ହୋଇପାରେ ନାହିଁ ଜୀର୍ଣ୍ଣ ନ ହୋଇଥିବା ଖାଦ୍ୟ ଆମ ଶରୀରରୁ ବାହାରକୁ ନିର୍ଗତ ହୋଇଥାଏ ଏହି ପ୍ରକ୍ରିୟାକୁ ବହିଷ୍କରଣ କୁହାଯାଏ ତେବେ ଖାଦ୍ୟ ଗ୍ରହଣଠାରୁ ଆରମ୍ଭ କରି ପଚନ ଆତ୍ମିକରଣ ଓ ବହିଷ୍କରଣ ପ୍ରକ୍ରିୟାକୁ ସାମୁହିକ ଭାବରେ ପୋଷଣ କୁହାଯାଏ ଏବେ ଆମେ ଜାଣିବା ଚୟ ଅପଚୟ ବା ମେଟାବଲିଜମ୍ ପ୍ରକ୍ରିୟା କ'ଣ ଯାହାକି ଆମ ଶରୀରରେ ଅହରହ ଚାଲିଥାଏ ପ୍ରଥମରେ ଜାଣିବା ଅପଚୟ ପ୍ରକ୍ରିୟା କ'ଣ ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ଆମ ଶରୀରରେ ଦହନ ଏବଂ ଜାରଣ ଘଟି ସେଥିରୁ ଶକ୍ତି ନିର୍ଗତ ହୁଏ ଦହନ ବା ଜାରଣ କିପରି ହୋଇଥାଏ ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ପ୍ରଥମ ସରଳୀକୃତ ଉପାଦାନରେ ପରିଣତ ହୁଏ ଏହି ଉପାଦାନ ରକ୍ତ ସହିତ ମିଶି ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ କୋଶକୁ ଅମ୍ଳଜାନ ମଧ୍ୟ ଯାଇଥାଏ ଏବଂ ଏହି ଖାଦ୍ୟ ଅମ୍ଳଜାନ ଉପସ୍ଥିତିରେ ଜାରିତ ହୋଇ ସେଥିରୁ ଶକ୍ତି ନିର୍ଗତ ହୋଇଥାଏ ଏହି ଶକ୍ତିମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ଏବଂ ଏହାକୁ ଅପଚୟ କୁହାଯାଏ ଚୟ ଖାଦ୍ୟରୁ ଶରୀର ଗଠନ ପାଇଁ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଆମ ଶରୀରରେ ଯେଉଁ ସରଳ ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ସରଳୀକୃତ ଉପାଦାନରେ ପରିଣତ ହେଉଛେ ଏବଂ ତାହା ଆମ ଶରୀରର ସଂଗଠନରେ ନିୟୋଜିତ ହୋଇଥାଏ ଏହାକୁ ଚୟ କୁହାଯାଏ ତେବେ ଚୟ ଏବଂ ଅପଚୟର ସମାହାରକୁ ଚୟପଚୟ ବା ମେଟାବଲିଜମ୍ କୁହାଯାଏ তেবে আমি সমস্ত জানিলে পোষণ কণ চয়া অপচয় প্রক্রিয়া কণ এবং এর আবশ্যকতা কণ প্রত্যেক জীব বঞ্চিহা খাদ্য খাই থাকে এবং এ শরীরে সবুলে চয়পচয় প্রক্রিয়া অহরহ এবে আমি জন আমি যে খাদ্য খাওছি তাহা কেতে প্রকার বা খাদ্যর প্রকার ভেদ খাদ্য মুখ্যত ছ বিভক্ত করা যাইছে যথা স্পেতসার বা কার্বোহাইড্রেটস পুষ্টিসার বা প্রোটিস স্নেহসার বা লিপিডস ধাতুসার বা মিনেস জীবসার বা ভিটামিন এবং জল আমি আপনি বা আলু ভাত রুটি ইত্যাদি স্পেতসার রয়েছে এবং এটি মন্ডদ থাকে চিনি এবং গুড়ে সুক্রোচ জাতীয় স্বেতসার থাকে ফল রস পনিপর গ্লুকোজ জাতীয় স্বেতসার থাকে আমি মানে জাঁ স্বেতসার মুখ্য উপাদান হল কার্বন হাইড্রোজেন এবং অক্সিজেন যেপরিক গ্লুকোজ্র সংকেত সি সিক্স এচ টুয়েলভ ও সিক্স এটি ছ্বন বারটি হাইড্রোজেন এবং ছজেন परमाणु रही आम स्वेतार खाऊ काई कि स्वेत सार मुख्य कार्य है शरीर तो को शक्ति प्रदान ग्राम स्वेत सारु प्राय षोह कोज शक्ति है। था द्वितीयतः अंक खाद्य उपादान लाला पुष्टि सार तेब पुष्टि अनेक गुड़े कार्य रही आम शरीर वृद्धि ଏବଂ ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ ଆମକୁ ପୁଷ୍ଟିସାର ଆବଶ୍ୟକ ହୋଇଥାଏ ଏବଂ ଆମେ ଖାଉଥିବା ପୁଷ୍ଟିସାର ଆମ ସରଳରେ ଆମ ଶରୀରରେ ସରଳୀକୃତ ହୋଇ ଏହା ଏମିନିଓ ଅମ୍ଳରେ ପରିଣତ ହୋଇଥାଏ ଏବଂ ତାହା ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ ଆମ ଶରୀରରେ ଆମିନିଓ ଅମ୍ଳର ଅନେକ ଭୂମିକା ରହିଛି ଯେପରିକି ବିଭିନ୍ନ ହର୍ମୋନ୍ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ ସ୍ନାୟବିକ ସଞ୍ଚରଣରେ ଆମିନିଓ ଅମ୍ଳ ସାହାଯ୍ୟ କରିଥାଏ ତେବେ के खाद्य पुष्टिसार आमे पाइपारमे खास मांस अन्डार धला अंश क्षीर ए सोयाबडी पुष्टिसार भरपुर रहिथाए स्नेहसार प्रथम देखा स्नेहसार कर्ज्य कन् स्नेहसार कोशिल्ली तिरिले साय गरि समस्तै जाँ कि लिपोप्रोटिन গঠিত লিপিড অৰ্থাৎ স্নেহচাৰ প্ৰৰ্থাৎ পুষ্টিচাৰ এই লিপিডে প্ৰ'টিন কুনিহাৰ গঠিত হৈ থাকে লিপিড প্ৰ নি কোচঝিলি গঠিত হৈ থাকে তেণুকি আমি পুষ্টিচাৰ আম স্নেহচাৰ জাতীয় খাদ্য খাই উচিত ই আম শৰীৰৰে কোষঝিলি তিয়াৰ সাহায্য কৰি থাকে তে এইহাৰ কেও কেও খাদ্য উপাদান থাকে কেও কও খাদ্যৰে থাকে এয়া আমি খাওঁ লহণী অণ্ডাৰ হলদি অংশ মাংস ঘিঅ ইত্যাদি খাদ্যৰে স্নেহচাৰ থাকে এইনেহচাৰ আম শৰীৰ চিকণ ৰখিবা কৰি থাকে তে आम शरीर स्नेहसार र काज स्नेहसार कोसजिल्ली तिरिए यहाँ चर्बी रूपले सञ्चित हुने आवश्यक स्थल यहाँ जारित हुर्गत हुँदै ताछ आमेबले उपवास रहिथाँ त्यतेबे आम शरीर चर्बी जारित हुमको शक्ति जोगिए ସ୍ନେହସାର ତାପର ଅପରିବାହ୍ୟ ହୋଇଥିବାରୁ ଏହା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ ଧାତୁସାର ଆମ ଶରୀର ପାଇଁ ଅନେକ ଗୁଡ଼ିଏ ଧାତୁସାର ବା ମିନେରାଲସର ଆବଶ୍ୟକତା ରହିଛି ଯଥା କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ ପୋଟାସିୟମ୍ ସୋଡ଼ିୟମ୍ ଇତ୍ୟାଦି ଆମ ଶରୀର ପାଇଁ ଦାନ୍ତ ଏବଂ ହାଡ଼ ଗଠନ ପାଇଁ କ୍ୟାଲସିୟମ୍ ଧାତୁସାରର ଆବଶ୍ୟକତା ରହିଛି ଲୋହିତ ରକ୍ତ ଗଣିକା ତିଆରି କରିବା ପାଇଁ ଲୌହର ଆବଶ୍ୟକତା ରହିଛି ଆମ ଶରୀରରେ ଧାତୁସାର ଆୟନ ସନ୍ତୁଳନ ରକ୍ଷା ମଧ୍ୟ କରିଥାଏ ଜୀବସାର ବା ଭିଟାମିନ୍ ଆମେ ଖାଉଥିବା ଶାଗ ପନିପରିବା ଫଳରେ ଜୀବସାର ଭରପୁର ରହିଥାଏ ଜୀବସାରର କାର୍ଯ୍ୟ ହେଲା ଏହା ଆମ ଶରୀରରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ସମ୍ପନ୍ନ କରିବାରେ ସାହାଯ୍ୟ କରିଥାଏ এবং এই জীবসার বা ভিটামিন অভাবের আমাকে বিভিন্ন প্রকার রোগ হয়ে থাকে ভিটামিন এ অভাব আমার কণা রোগ হয়ে থাকে ভিটামিন বি ওয়ান রভাবের বেরি বেরি নামক এক রোগ হয়ে। ভিটামিন বি টু রভাব বি টুয়েলভর অভাব কলখিয়া এবং তুন্ডঘা রোগ হয়ে থাকে ভিটামিন সি অভাব স্কর্ভি রোগ হয়ে থাকে এবং ভিটামিন ডি অভাব রিকেটস এবং অস্টিওমালাসিয়া নামক রোগ হয়ে থাকে आऊ एक खाद्य उपादानला जळ तुम्ही समस्त जाण आम्ही दिन खाद्य न खाईले चलु दिपिवा तिला आम्ही बंचपर आम जीवकोशर सतुरु नविभाग हे जळ कोशर स्थिती एन्न विभागीय प्रक्रियापणे जल आवश्यक होताय आम्ही समस्ते जाण उचित जळर पुन्हा भरणपणे ଆମେ ଦିନକୁ ଚାରି ଲିଟର ଜଲ ପିଇବା ଆବଶ୍ୟକ ଅଟେ ପୋଷଣର ପ୍ରକାର ଭେଦ ପୋଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ ଯଥା ସ୍ପଭୋଜି ପୋଷଣ ଏବଂ ପରଭୋଜି ପୋଷଣ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ଵଭୋଜି କୁହାଯାଏ ଏବଂ ସେମାନଙ୍କର ପୋଷଣ ପ୍ରକ୍ରିୟାକୁ ସ୍ପଭୋଜି ପୋଷଣ କୁହାଯାଏ কিন্তু যে নিজ খাদ্য নিজে প্ৰস্তুত কৰি পাৰি নাহি সুভোজ কোৱা যায় পোষণ প্ৰক্ৰিয়া পৰভোজি পোষণ কোৱা যায় উদাহৰণস্বৰূপ সমস্ত সবুজ উদ্ভিদ নীলহৰিত শৈৱাল ইত্যাদি সৰিদকৰ উপস্থিতিৰে আলোক সংশ্লেষণ প্ৰক্ৰিয়া সম্পাদন কৰো প্ৰস্তুত কৰ পোষণক ভোজ পোষণ কোৱা যায় পুণি केतेक बैक्टीरिया जथा गंधक बैक्टीरिया बैक्टेरिया नाइट्रेट प्रस्तुत करी बैक्टीरिया मध्य निज खाद्य निजे प्रस्तुत कर पारती सेम को अन्य पक्ष रे समस्त प्राणी अधिकांश बैक्टेरिया केणसबुज बैक्टेरिया अणसबुज बैक्टीरिया अणसबुज उद्भिद माने निज खाद्य निजे प्रस्तुत खाद्य पे प्रत्यक्ष किंबा परोक्ष भाव में उद्भिद उप निर्भर करतीोजी कहा जाए କେତେକ ବ୍ୟାକ୍ଟେରିଆ ଯଥା ଗନ୍ଧକ ବ୍ୟାକ୍ଟେରିଆ ଏବଂ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ସେମାନେ ଏକ ଅଜୈବ ପ୍ରକ୍ରିୟାରୁ ସେମାନେ ଶକ୍ତି ସଂଗ୍ରହ କରିଥାନ୍ତି ଏବଂ ଏହି ପ୍ରକ୍ରିୟାକୁ ରସାୟନଶ୍ଳେଷଣ କୁହାଯାଏ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ କ'ଣ କରିଥାଏ ଏମୋନିଆ ଏବଂ ଅମ୍ଳଜାନର ସଂଯୋଗ ଘଟାଇ ନାଇଟ୍ରସ୍ ଅମ୍ଳ ଏବଂ ଜଳ ପ୍ରସ୍ତୁତ କରିଥାଏ ଏବଂ ଶକ୍ତି ଉତ୍ପନ୍ନ କରିଥାଏ ସମୀକରଣରୁ ତୁମେ ଦେଖୁଛ ଏମୋନିଆ ଦୁଇଟି ଆମୋନିଆ ତିନିଟି ଅମ୍ଳଜାନ ଅଣୁ ସହ ମିଶି ଦୁଇଟି ନାଇଟ୍ରସ୍ ଅମ୍ଳ ଦୁଇଟି ଜଳ ଅଣୁ ପ୍ରସ୍ତୁତ କରେ ଏବଂ ଶକ୍ତି ନିରଗତ କରିଥାଏ ସେହିପରି ସଲଫର୍ ବ୍ୟାକ୍ଟେରିଆ ହାଇଡ଼୍ରୋଜେନ୍ ସଲଫାଇଡ଼ ଏବଂ ଅକ୍ସିଜେନର ପ୍ରତିକ୍ରିୟା କରାଇ ସେଥିରୁ ଜଳ ଏବଂ ଗନ୍ଧକ ପ୍ରସ୍ତୁତ କରିଥାଏ ଏବଂ ଶକ୍ତି ନିର୍ଗତ କରିଥାଏ ସମୀକରଣରୁ ଆମେ ଜାଣୁଛୁ ଦୁଇଟି ହାଇଡ୍ରୋଜେନ ସଲଫାଇଡ଼୍ गोट अक्सिजेन अनुसह मिसि दुईटी जल अणु ए गन्धक परमाणु सहित शक्ति सृष्टि गरिए परभजी पोषण आमे समे जाँले जो निज खाद्य निजे प्रस्तुत गरिपारे नै खाद्यपय अन्यपजी कुराभोजी पोषण चारि प्रकार जथा प्राणी पोषण परजीवीय पोषण मृतोपजीवीय पोषण एजीवीय ପୋଷଣ ପ୍ରଥମରୁ ଦେଖିବା ପ୍ରାଣୀ ସମ ପୋଷଣ କ'ଣ କେତେକ ଜୀବ ସେମାନେ ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଉପରେ ନିର୍ଭର କରନ୍ତି ସେମାନେ ଅନ୍ୟ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି ସେମାନଙ୍କର ପୋଷଣ ପ୍ରକ୍ରିୟାକୁ ପ୍ରାଣୀ ସମ ପୋଷଣ କୁହାଯାଏ ସେମାନେ ଖାଉଥିବା ଖାଦ୍ୟ ସେମାନଙ୍କର ଶରୀର ଭିତରେ ସରଳୀକୃତ ଉପାଦାନରେ ପରିଣତ ହୁଏ ଏବଂ ସେମାନଙ୍କର ଶରୀରର ସଂଗଠନରେ ବିନିଯୋଗ ହୋଇଥାଏ ମୃତୋପଜୀବୀ ପୋଷଣ କେତେକ ଜୀବ ପଚାଶ ଅଢ଼ା ପ୍ରାଣୀ ଏବଂ ଉଦ୍ଭିଦ ମୃତ ଗଳିତ ଶବ ଉପରେ ବଢ଼ି ନିଜର ପୁଷ୍ଟି ସାଧନ କରିଥାନ୍ତି ଏବଂ ସେମାନଙ୍କର ପୋଷଣ ପ୍ରକ୍ରିୟାକୁ ମୃତୋପଜୀବୀ ପୋଷଣ କୁହାଯାଏ ସେମାନଙ୍କୁ ମୃତୋପଜୀବୀ କୁହାଯାଏ ଏମାନେ କ'ଣ କରନ୍ତି ପ୍ରଥମେ ଗୋଟିଏ ଏଞ୍ଜାଇମ୍ ସେମାନଙ୍କର ଖାଦ୍ୟ ଉପରକୁ ନିର୍ଗତ କରିଥାନ୍ତି ଏବଂ ଶରୀର ବାହାରେ ସେମାନଙ୍କର ଖାଦ୍ୟ ସରଳୀକୃତ ଉପାଦାନରେ ପରିଣତ ହୋଇଥାଏ ଏବଂ ସରଳୀକୃତ ଖାଦ୍ୟକୁ ସେମାନେ ଶରୀରକୁ ଗ୍ରହଣ କରିଥାନ୍ତି ଉଦାହରଣ ହେଲା ଛତୁ କବକ ଇଷ୍ଟ ଇତ୍ୟାଦି ମୃତୋପଜୀବୀୟ ପୋଷଣର ଉଦାହରଣ ଅଟେ ପରଜୀବୀୟ ପୋଷଣ ଏହି ଜୀବମାନେ ଅନ୍ୟ ଜୀବନ୍ତ ବସ୍ତୁରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି ଏବଂ ସେମାନଙ୍କୁ ପରଜୀବି ବୋଲି କୁହାଯାଏ ଏହି ପରଜୀବୀମାନେ ଯାହା ଉପରେ ବଢ଼ାନ୍ତି ବା ସେମାନଙ୍କର ଭୋଜଦାତା ବୋଲି ଆମେ କହିବା ସେ ଭୋଜଦାତାର ସେମାନେ ଅନିଷ୍ଟ କରିଥାନ୍ତି ଏହି ପରଜୀବୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଯଥା ବାହ୍ୟ ପରଜୀବି ଏବଂ ଅନ୍ତଃ ପରଜୀବୀ

उदाहरण स्वरूप आम शरीर भित्र कृमि अन्तपरजीवी र उदाहरण अटे प्लासमोडियम अन्तपरजीवी अटे एबे कह पिलाए एमको जो मशा कमुडे मसा के प्रकार परजीवी र उदाहरण अटे निश्चित भावे मशा एक बाह्य परजीवी अटे सहजीवी पोषण বেলে বেলে দু ভিন্ন জাতিৰ প্ৰাণী বা প্ৰাণী উদ্ভিদ বা উদ্ভিদ এণুজীৱে একত্ৰশান কৰয়ে উভয়ৰ উপকাৰ কৰি থাকা কেনেৰ ক্ষতি কৰো এমানকৰ পোষণ প্ৰক্ৰিয়া কুহীৱীয় পোষণ কোৱা যায় উদাহৰণস্বৰূপ মনোষৰ অন্তৰনলীৰে বাচ কৰোঁ বা एसचेरीचि कोलाय बैक्टेरी कथ को विचारमर अंतर नल एसचेचि कोल बैक्टेरी रही थाएं आम शरीर खाद्य संग्रह करमें खावा खाद्यर बड़का अंश से को से खाई से निजर पुष्टि साधन अन्य पक्ष रे से करम को विटामिन बी ट्वेल्व बा सायानुको बालामिन नामक एक विटामिन भिटामि आमको जगह थाएट सहजीवी पोषण उदाहरण अटे

আমি মুরে চুম্বকরে রকুছি পোষণক দুই ভাগে বিভক্ত করা যায় যথা পর পোষণ এবং পরভোজি পোষণ পুনে পরভোজি পোষণক চারিভাগের বিভক্ত করা যাই যথা প্রাণী সম পোষণ মৃতপীবিয়া পোষণ পরজীবীয় পোষণ এবং সহজীবিয় পোষণ মাবুছি এই বিষয় তুমি মানে সমস্ত বুঝি যাইছ এবার তোমায় কিছুটা গৃহকার্য গৃহকার্যু তুমি নিজ খাতার করি নিজ শিক্ষক